ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରଦ୍ଧାଞ୍ଜଳି। ଆମ ଆସ୍ଥା ଏବଂ ବିଶ୍ୱାସର କେନ୍ଦ୍ରବିନ୍ଦୁ ଆମ ଦେବାଦେବୀ ଏବଂ ଆମ ମନ୍ଦିରକୁ ନେଇ ଏକ ଅଭିନବ ପ୍ରୟାସ ଖାସ୍ ଆପଣମାନଙ୍କ ପାଇଁ, ଯାହାର ନାଁ ମୋ ଗାଁ ଏଇ ଆମ ମନ୍ଦିର। କାର୍ଯ୍ୟକ୍ରମଟିକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଯାହାଙ୍କ ପାଇଁ ଆମର ଏଇ ଓଡ଼ିଆ ମାଟି ସାରା ବିଶ୍ୱରେ ପରିଚିତ, ସିଏ ହେଉଛନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି ସ୍ୱୟଂ ପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ପାଞ୍ଚ ଗାଁ ବରକୁଦା ଅଞ୍ଚଳର ଲବଣଗିରି ପାହାଡ଼ ଉପରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ। ଆସନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ଆଉ ତାଙ୍କ ମହିମା ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଲବଣଗିରି ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ମଧୁ ଭାଇନା ଅଛନ୍ତି। ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା ଆଉ ମନ୍ଦିରର କିଛି ଅଲୌକିକତା ବିଷୟରେ ଜାଣିବା। ନନା, ପ୍ରଣାମ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟଟା ଦିଅନ୍ତୁ। ମୋ ନାଁ ହେଲା ମଧୁସୂଦନ ସାହୁ। ଜଗନ୍ନାଥ ଲବଣଗିରି ଜଗନ୍ନାଥ ମନ୍ଦିରର ମୁଁ ମୁଖ୍ୟ ପୂଜକ। ଜଗନ୍ନାଥ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରସେନಂ ଭଦ୍ରାୟଂ ବାମଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ନନା, ଆମର ଏଇ ଜଗନ୍ନାଥଙ୍କ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଜଗନ୍ନାଥ ମନ୍ଦିର ପ୍ରଥମେ ଆମର ଗୋଟେ କୁଡ଼ିଆଟେ ରହି ଛୋଟ ଛୋଟ ମୂର୍ତ୍ତି ରହିଥିଲେ। ତିନି ମୂର୍ତ୍ତି ପୂଜା ପାଉଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ପୂଜା ପାଉଥିଲେ। ପ୍ରାୟ 10-15 ବର୍ଷ ପୂର୍ବରୁ ଥିଲେ ଛୋଟ ମୂର୍ତ୍ତି। ବର୍ତ୍ତମାନ 2-3 ବର୍ଷ ହେଲା ଏ ମନ୍ଦିର ଡେଭଲପମେଣ୍ଟ କରି ଆମର ଯିଏକି ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀ, ତାଙ୍କ ଜରିଆରେ ଏସବୁ ମନ୍ଦିର ଉନ୍ନତିକରଣ ହେଇଛି। ଆଗରୁ ଛୋଟ ମନ୍ଦିରଟି ଥିଲା ଆଉ ଜଗନ୍ନାଥ ମନ୍ଦିର ନଥିଲା, କେବଳ ଶିବ ମନ୍ଦିର ଥିଲା ଲବଣେଶ୍ୱର, ଆଉ ଜଗନ୍ନାଥଙ୍କର ଜଗନ୍ନାଥ ମନ୍ଦିର ଥିଲା। ଗୋଟିଏ ରଥ ଯାତ୍ରା ଚାଲୁଥିଲା। ବର୍ତ୍ତମାନ 2025 ମାର୍ଚ୍ଚ 6 ତାରିଖରେ ଆମର ଏ ନୂତନ ମନ୍ଦିର ପ୍ରତିଷ୍ଠିତ ହୋଇ ତା ସଙ୍ଗେ ସଙ୍ଗେ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଉ ଆମର ହନୁମାନ ମନ୍ଦିର, ଚାରି ମନ୍ଦିର ଆହୁରି ପ୍ରତିଷ୍ଠା ହେଇ ସବୁ ମୂର୍ତ୍ତି ପୂଜା ପାଉଛନ୍ତି। ନନା, ପ୍ରଭୁଙ୍କର ଏଠି କେମିତି ସବୁ ନୀତିକାନ୍ତି ରହିଛି ଆଉ କ'ଣ ସବୁ ପର୍ବପର୍ବାଣୀ ଏଠାରେ କରାଯାଏ, ସେଇ ବିଷୟରେ କିଛି କହିବେ? ଜଗନ୍ନାଥଙ୍କର ସଂସ୍କୃତି ଆମର ହିସାବରେ ଆମର ଜଗନ୍ନାଥ ମନ୍ଦିର ପୁରୀ, ପୁରୀଙ୍କର ନୀତି ଅନୁଯାୟୀ ଆମର ଚାଲିଛି ଠାକୁର ନୀତିକାନ୍ତି। ସକାଳର ମଙ୍ଗଳ ଆରତୀ 5:30ରେ ଆରମ୍ଭ ହୋଇ ମଙ୍ଗଳ ଆରତୀ, ତାଙ୍କର ଦାନ୍ତ ଘଷା, ମଇଲମ, ତାଙ୍କର ଯେ ବେଶ, ତାପରେ ଆମର ଭୋଗ ଆଳତି, ଆମର ବାଳଭୋଗ ଆଳତି। ବାଳଭୋଗ ଆସିଲା ପରେ ଠାକୁରଙ୍କ ଯେମିତି ସାହାଣ ମେଲା ହେଇଥାଏ, ଠାକୁର ସମସ୍ତେ ଦର୍ଶନ କରିଥାନ୍ତି। ତାପରେ ନୀତି ଆମର 12ଟା ବେଳେ ନୀତି, ଯେମିତି ଅନ୍ନ, ଡାଲମା, ବେସର, ମହୁର, କ୍ଷୀରି, ଖେଚୁଡ଼ି ସବୁ ଭୋଗ ହେଇଥାଏ ଠାକୁରଙ୍କର। ତାପରେ ଆମର 12ଟାରୁ 1:30 ପର୍ଯ୍ୟନ୍ତ ଠାକୁର ବନ୍ଦ ରହିଥାନ୍ତି, ପହୁଡ଼ ହୋଇଥାଏ। ତାପରେ ପହୁଡ଼ 1:30ରୁ ଖୋଲା ହେଲା ପରେ ରାତି 10ଟାରେ ବନ୍ଦ ହୋଇଥାଏ। ସନ୍ଧ୍ୟା ଆଳତି ନୀତି ପ୍ଲସ୍ ଆମର ବଡ଼ସିଂହାର ବେଶ 9ଟାରେ ହେଇ 10ଟାରେ ଆମର ବଡ଼ସିଂହାର ବେଶ ଆଳତି ହେଇ ଆମର ଯେମିତି ଗୀତ ଗୋବିନ୍ଦ ପାଠ ହୋଇ ଗୀତ ଗୋବିନ୍ଦ ପାଠ ପାଇଁ ଠାକୁରଙ୍କ ଶୟନ କରାଯାଇଥାଏ। ଯେମିତି ଆମ ଠାକୁରଙ୍କର ନୀତି ଜଗନ୍ନାଥଙ୍କ ସଂସ୍କୃତି ରହିଛି, ସେସବୁ ରହିଛି। ଆମେ ତ ଏହା ନୁହଁ କି ଜଗନ୍ନାଥ ମନ୍ଦିର ଆଉ ଏ ମନ୍ଦିର ଭିତରେ ଅଲୌକିକ ଯାହା ସବୁ ସିଷ୍ଟମ୍ ରହିଛି, ତାର କିଛିଟା ପାଳନ କରାଯାଉଛି। ଆମର ଏଠି ଖାଇବା ବ୍ୟବସ୍ଥା, ଠାକୁରଙ୍କର ନୀତି ଭୋଗ ପ୍ରସାଦ ଅନଲାଇନରେ ବୁକିଂ ହେଇଥାଏ। ସମସ୍ତେ ଖାଇପାରିବେ, ଯିଏ ବି ଚାହିଁବେ ଆସିକି ଖାଇପାରିବେ। ପାଣିର ବ୍ୟବସ୍ଥା ରହିଛି, ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ରହିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ବାହାଘର ବ୍ରତଘରଠୁ ନେଇ ସବୁ ହୋମ କର୍ମକାଣ୍ଡ ଯିଏ ଯାହା ଚାହିଁବ ଏଠି କରିପାରିବେ। ନିର୍ବନ୍ଧ, ବାହାଘର ସବୁ ହେଇପାରୁଛି ଆମର ଏଠି। 22 ବାଇଶ ଆମର ଯେ ଶ୍ରାଦ୍ଧ ଫ୍ରାଦ୍ଧ ସବୁ ପକାଯାଇପାରୁଛି, ସେସବୁ ନୀତି କରାଯାଇଛି। ନନା, ଆମର ପୁରୀରେ ଯେମିତି ରଥଯାତ୍ରା ହୁଏ, ଆମର ଏଠି ବି ସେମିତି ହୁଏ ନା କିଛି ଭିନ୍ନତା ଅଛି, ସେ ବିଷୟରେ କିଛି କହିବେ? ନାଇଁ, ସେମିତି କିଛି ଭିନ୍ନତା ନୁହଁ। ପୁରୀରେ ଯେଉଁ ପ୍ରକାର ନୀତିରେ ଚାଲିଛି, ଏଠି ବି ଆମର ସେମିତି ନୀତି ଚାଲିଛି। ଯେମିତି ତିନିଟା ରଥ ପୁରୀରେ ଚାଲେ, ଏଠି ବି ଆମର ତିନି ରଥ ଚାଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଥାଏ। ତାଙ୍କର ରଥକୁ ଚାଲିବା ଅନୁକରଣ ନେଇ ଆମର ବି ସେ ସିଷ୍ଟମରେ ମାଧ୍ୟମରେ ଲାଗୁ କରାଯାଇଛି। ଏଇଠୁ ଆମର ମାଉସୀ ମା ମନ୍ଦିର 5 ଗାଁ, ଏଇଠୁ ଗଡ଼ି ଯାଇକରି ମାଉସୀ ମା ମନ୍ଦିରକୁ ଗଲାବେଳକୁ 3 କିଲୋମିଟର ହେଇଯାଉଛି ଆମର। ଟାଣି ନିଅନ୍ତି ଯେମିତି ନୀତିକାନ୍ତି ଆମର 10 ଦିନ ରହି ଆମର ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ତାଙ୍କର ଯେମିତି ଆମର ଜ୍ୱର ହୁଏ ଠାକୁରଙ୍କୁ, ପହଣ୍ଡି ଯେମିତି କରାଯାଏ ସେମିତି ଜଷ୍ଟ ପ୍ରାୟ ସେମିତି ଏକୁରେଟ୍ ଆମର କରାଯାଇଥାଏ ଜଗନ୍ନାଥଙ୍କର ସିଷ୍ଟମ୍। ଆଚ୍ଛା ନନା, ଏଠି ମହାପ୍ରଭୁ ତ ପୂଜା ପାଉଛନ୍ତି, ଆଉ ପାର୍ଶ୍ୱ ଦେବାଦେବୀ କ'ଣ ପୂଜା ପାଉଛନ୍ତି, କ'ଣ ମନ୍ଦିର ଅଛି ସେ ବିଷୟରେ ଟିକେ କହିବେ? ପାର୍ଶ୍ୱ ଦେବାଦେବୀ କହିବାକୁ ଗଲେ ଆମର ପୁରୀ ଜଗନ୍ନାଥଙ୍କର ଯେମିତି ସଂସ୍କୃତି ରହିଛି ଆମର ବି ସେଇ ବ୍ୟବସ୍ଥା ରହିଛି। ଜଗନ୍ନାଥଙ୍କର ମନ୍ଦିର ପଛପଟେ ବିମଳା ମନ୍ଦିର, ମାତା ଲକ୍ଷ୍ମୀ ମନ୍ଦିର, ଆମର ହନୁମାନ ମନ୍ଦିର, ଆଉ ଆମର ଚାଲିଛି ନରସିଂହ ମନ୍ଦିର କାମ ଚାଲିଛି, ଏଠି ଆମର ଗଣେଶ ମନ୍ଦିର କାମ ଚାଲିଛି, ମା ବଗଳାମୁଖୀ ମନ୍ଦିର କାମ ଚାଲିଛି, ଆଉ ସେପଟେ ବି ଆମର ରାଧାକୃଷ୍ଣ ମନ୍ଦିର ହେବ। ପାର୍ଶ୍ୱ ଦେବାଦେବୀ ମନ୍ଦିର ବି ଆମର ଚାଲିଛି କାମ ସବୁ। ଆଉ 3ଟି ମନ୍ଦିର ବର୍ତ୍ତମାନ, 4ଟି ମନ୍ଦିର, 5ଟି ମନ୍ଦିର ବର୍ତ୍ତମାନକୁ ଅଛି, ଆଉ 3-4ଟି ମନ୍ଦିର କାମ ଚାଲିଛି। ପାର୍ଶ୍ୱ ଦେବାଦେବୀ ଯେମିତି ନୀତି ତାଙ୍କର ଯେମିତି ମା ବିମଳାଙ୍କର ଷୋଳ ପୂଜା, ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା, ଯେଉଁ ଦେବାଦେବୀଙ୍କର ଯେତେବେଳେ ଯାହା ସବୁ ପୂଜା ପର୍ବାଣୀ ପଡ଼ିଥାଏ ସେ କରାଯାଇଥାଏ। ମୁଖ୍ୟ କରି ଆମର ଏଠି ରଥଯାତ୍ରା ହେଉଛି ମୁଖ୍ୟ ପର୍ବ। ମୁଖ୍ୟ ପର୍ବ ହିସାବରେ ଠାକୁରଙ୍କର 12 ମାସରେ 13 ପର୍ବ, ସେ ବ୍ୟବସ୍ଥା ସବୁ ହେଇଥାଏ ଆମର, ଯେମିତି ତାଙ୍କୁ ଅନୁକରଣ କରି ଆମେ ଚାଲିଥାଉ। ଆଚ୍ଛା ନନା, ଆମେ ଶୁଣିବାକୁ ପାଇଛୁ ଯେ ଯେତେବେଳେ ଏଠି କୌଣସି ମନ୍ଦିର ନଥିଲା, ପୁରା ଘଞ୍ଚ ଜଙ୍ଗଲ ଥିଲା, ତ ଜଣେ ବାବା ଆସିକି ପ୍ରଥମେ ଏଠି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ, ତ ସେଇ ବିଷୟରେ ଆପଣ କିଛି ବିଶେଷତ୍ୱ ଦେଇପାରିବେ ଯଦି? ହଁ, ସେ ବି ଆମେ ଶୁଣି, ମୁଁ ବି ଶୁଣିଛି। ମୁଁ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଲା ପରେ ଆସିଛି ଏଠି ପୂଜା କରିବା ପାଇଁ। ମୁଁ ବି ଶୁଣିଛି ଗୋଟେ ନାଲି ବାବା ଗୋଟେ ଆସିଥିଲେ। ନାଲି ବାବାଙ୍କ ଜରିଆରେ ଯେତିକି ସବୁ କ୍ଷେତ୍ର ଜଗନ୍ନାଥ ମନ୍ଦିର, ଆମର ଶିବ ମନ୍ଦିର, ଯେତେ ସବୁ କାର୍ଯ୍ୟକ୍ରମ ଆରମ୍ଭ ତାଙ୍କଠୁ ହିଁ ହେଇଛି। ସିଏ ବହୁତ ଗୋଟେ ଆମର ଜ୍ଞାନୀ ଥିଲେ ଆଉ ପଣ୍ଡିତ, ତାଙ୍କର ଗୋଟେ ସାଧନା ବଳରେ ସେ ବହୁତ କିଛି କରିଥିଲେ। ତାଙ୍କେ ଯାହା ଚାହିଁଲେ ତାହା କରିପାରୁଥିଲେ, ଯାହାକୁ ଲୋକକୁ ହାତ ଧରିଥିଲେ ମାନେ ଦେଖିଲା ମାନେ ତାର ଅତୀତ ଭବିଷ୍ୟତ ସିଏ କହିପାରୁଥିଲେ। ସିଏ ବି କହିଥିଲେ ଏ ଜାଗାର ଦିନ ଏମିତି ଆସିବ, ଗୋଟେ ଶ୍ରୀକ୍ଷେତ୍ର ରୂପରେ ପରିଣତ ହେବ। ଆଉ ପ୍ରଥମେ ସିଏ ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠିତ, ସିଏ ଛୋଟ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ ଆଉ ଶିବ ମନ୍ଦିର କରିଥିଲେ। ଯାହା ସବୁ ଏଠି କରିଛନ୍ତି ତାଙ୍କଠୁ ହିଁ ପ୍ରଥମେ ସୃଷ୍ଟି ହେଇଛି। ଧନ୍ୟବାଦ ନନା, ଆମକୁ ପ୍ରଭୁଙ୍କ ବିଷୟରେ ଏତେ ସୁନ୍ଦର ତଥ୍ୟ ସବୁ ଦେଲେ ଆଉ ଏଇଠିକାର ପରିବେଶ ବିଷୟରେ ଏତେ ଅଜଣା କଥା ଆମକୁ ଜଣେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କ ଅନୁଭୂତି ନେବା, ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଟିକେ ଦେବେ? ମୁଁ ସ୍ୱର୍ଣ୍ଣଲତା ମହାନ୍ତି, ଆମ ପରିବାର ସହିତ ଆସିଛୁ ଭୁବନେଶ୍ୱରରୁ। ଆଉ ବହୁତ ଜଗନ୍ନାଥ ମନ୍ଦିର ବି ବୁଲିଛୁ ଆମେ, ପୁରୀ, ଅଲଗା ସବୁ ମନ୍ଦିର। ଏଇ ଜାଗାଟା ଯିଏ ବି କରିଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ, ବହୁତ ବଢ଼ିଆ ଲାଗୁଛି। ଆହୁରି କିଛି ସବୁ ବି ଗଛ ଫଛ ହେଇଗଲେ, ସବୁ ଠାକୁର ଭଲସେ ହେଇଗଲେ ବହୁତ ଭକ୍ତମାନଙ୍କୁ ବହୁତ ସୁନ୍ଦର ଲାଗିବ। ଏଇ ଜାଗାଟା ଏତେ ସୁନ୍ଦର ପବନ, ଆମକୁ ତ ବହୁତ ଭଲ ଲାଗିଲା। ଆମେ ବି କହିଲୁ ଏଇ ଖରାବେଳେ ଆସିକି ବି ଖରା ହେବାରୁ ଆମକୁ ଟିକେ ଯୋଉ ଯେହେତୁ ଏଇ ପାହାଚ ଗୁରା ତାତି ଯାଉଛି, ସମସ୍ତେ କଷ୍ଟ ଭୋଗ କରୁଛନ୍ତି, ତାଙ୍କୁ ଆଉ ଟିକେ ଡେଭଲପ୍ ହେଇଗଲେ ସମସ୍ତେ ଆସିବେ, ଏଇ ଜାଗାର ବହୁତ କିଛି ଉନ୍ନତି ହବ। ଆମକୁ ବହୁତ ବଢ଼ିଆ ଲାଗିଲା। ଆପଣ ଆଗରୁ ଆସିଥିଲେ? ନା ନା, ଏଇଟା ପ୍ରଥମ ଥର ବି ଆସିଛୁ। ଆଜି ତ ଆମେ ଲବଣଗିରି ପାହାଡ଼ ଉପରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତ ଦର୍ଶନ କଲେ, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କଲେ। ମୋତେ ତ ବହୁତ ଆନନ୍ଦ ଲାଗିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ବି ବହୁତ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଆଗକୁ ପୁଣି ଦେଖା ହେବା କିଛି ନୂଆ ନୂଆ ଗାଁ ଏବଂ ମନ୍ଦିର ସହିତ, ଆଉ ଜାଣିବା ମନ୍ଦିରର ଅଲୌକିକତା ବିଷୟରେ। ରହିଲି ମୁଁ ଶ୍ରଦ୍ଧାଞ୍ଜଳି, ନମସ୍କାର।